ଏବେ ଫେରିବାର ବେଳ। ଚାଲ, ଏବେ ଫେରିଯିବା ମହାନଦୀରୁ। ସତରେ କ'ଣ ଫେରି ହୁଏ ମହାନଦୀରୁ? ଯେତେ କାତ ଧର, ଯେତେ ଆହୁଲା ଧର, ଯେତେ ମନକୁ ବୁଝାଅ, ଯେତେ ଡଙ୍ଗାର ମଙ୍ଗକୁ ସଳଖି ଧର, କ'ଣ ଫେରି ଯାଇ ହୁଏ ମହାନଦୀରୁ? କେବେ ନୁହେଁ। ଏ ମହାନଦୀ, ଏ ମହାନଦୀରେ ତ ଜୀବନ। ସତେ ଯେମିତି ଜଳଧାର ହୋଇ ଏଠି ଜୀବନ ବହୁଛି। ଆଉ ଜୀବନକୁ ଛାଡ଼ି କ'ଣ ଫେରି ଯାଇ ହୁଏ? ଏ ମହାନଦୀର ପାଣିରେ, ଏ ମହାନଦୀର କୂଳରେ ତ ଆମେ ବଞ୍ଚିଛୁ, ଗୋଟେ ବଞ୍ଚିବାର ଧାରାଟି ଶିଖିଛୁ। ତ କେମିତି ମହାନଦୀକୁ ଛାଡ଼ି ଫେରି ଯାଇ ହେବ? ହଁ, ଫେରିବା କେବଳ ଦେହରେ, ମନରେ ନୁହେଁ। କାତ ଆଉ ଆହୁଲାର ସ୍ପର୍ଶରେ ପାଣି ତ ଆନ୍ଦୋଳିତ ହେଉଛି, ମନ କିନ୍ତୁ ଅଧିକ ଆନ୍ଦୋଳିତ, କାରଣ ମା ଲଙ୍କେଶ୍ୱରୀଙ୍କୁ ଛାଡ଼ି ଏବେ ଫେରିଯିବାକୁ ହେଉଛି। ମହାନଦୀର ଗର୍ଭରୁ ଏବେ ନିଃସୃତ ହେବାକୁ ପଡ଼ୁଛି। କି ସୁନ୍ଦର ସେ ଦୃଶ୍ୟ! ଆମେ ପିଲାବେଳେ ଗୋଟେ କବିତା ପଢ଼ୁଥିଲେ ପଞ୍ଚମ ଶ୍ରେଣୀରେ, କାଳିଜାଇରେ ସନ୍ଧ୍ୟା। ତାର କିଛି ପଦ ବି ମନେ ପଡ଼ିଯାଏ। କାତ ରଖି ନାବେ ନାଉରି ନେଲା ହୁଲା କରେ, ମା କାଳି ଯାଇ ସୁମରି ମଙ୍ଗ ସଳଖି ଧରେ। ଏଠି ତ ମା କାଳିଜାଇ ନାହାନ୍ତି, ମା ଲଙ୍କେଶ୍ୱରୀଙ୍କୁ ସୁମରି ନାଉରୀ ଭାଇ ମଙ୍ଗକୁ ସଳଖି ଧରନ୍ତି, କାତକୁ ରଖିଦିଅନ୍ତି ଡଙ୍ଗାରେ ଆଉ ଆହୁଲା ନିଅନ୍ତି ହାତରେ। ଆଉ ଗୋଟେ ପଦ ମନେ ପଡ଼େ, ଅସ୍ତ କ'ଣ ମନେ ପଡ଼ୁନାହିଁ ସେ କି, ଅସ୍ତଗାମୀ ରବି କିରଣ ପଡ଼ି ଚିଲିକା ଜଳେ, ପ୍ରବାଳ ବରଣ ଦିଶଇ ଶୋଭା ବଚନୁ ବଳେ। ସତରେ ଅସ୍ତଗାମୀ ରବି କିରଣ ଚିଲିକା ଗଣ୍ଡ ତ ନୁହେଁ, ଲଙ୍କେଶ୍ୱରୀ ଗଣ୍ଡରେ ପଡ଼ି ପ୍ରବାଳ ବରଣ ଦିଶୋଇ, ଯାହାକୁ କି ଆମେ ବର୍ଣ୍ଣନା କରିପାରିବା ନାହିଁ। ତା ପାଇଁ ଶବ୍ଦ ନାହିଁ, ତା ପାଇଁ ଭାଷା ନାହିଁ। ସେ ସୁନ୍ଦର ଅନୁପମ ଦୃଶ୍ୟ ଦେଖନ୍ତୁ। ସେପଟେ ମା ଲଙ୍କେଶ୍ୱରୀ, ସେପଟେ ସୂର୍ଯ୍ୟାସ୍ତ, ସୂର୍ଯ୍ୟ ପ୍ରତିବିମ୍ବିତ ହେଉଛନ୍ତି ମହାନଦୀ ପାଣିରେ। ସେପଟେ ନାଉରୀ ଭାଇ ଆହୁଲା ମାରି ଚାଲିଛନ୍ତି ଏବଂ ସାଙ୍ଗରେ ଅଛନ୍ତି ମୋ ସହଧର୍ମିଣୀ। ସେ ବି କାତରେ ଆହୁଲା ନେଇଛନ୍ତି ଆଉ ଡଙ୍ଗା ଚଳାଇବାରେ ସାହାଯ୍ୟ କରୁଛନ୍ତି। ବିଦାୟ ମା ଲଙ୍କେଶ୍ୱରୀ। ପୁଣି ଥରେ ତୋର ଇଚ୍ଛା ହେଉ ମା, ତୁ ପୁଣି ଥରେ ତୋ ଦ୍ୱାରକୁ ଡାକ। ନିମନ୍ତ୍ରଣ ଦରକାର ନାହିଁ ମା, ତୁ ଖାଲି ଟିକେ ହାତ ଠାରିଦେବୁ, ଆମେ ଦୌଡ଼ି ଆସିବୁ। ମା ଲଙ୍କେଶ୍ୱରୀ, ତୋ ପାଦ ତଳେ ମୁଣ୍ଡିଆ ମାରୁଛି ମା, ଶୀଘ୍ର, ଅତି ଶୀଘ୍ର ପୁଣି ତୋ ଦ୍ୱାରକୁ ଡାକ ମା।